ଏକ ଗାଁରେ ବହୁତ ସରଳ ଏବଂ ସତ୍ୟବାଦୀ ଗାଈ ଥିଲା। ତାର ଏକ ଛୋଟ ବାଛୁରୀଟିଏ ମଧ୍ୟ ଥିଲା। ବଉଳା ପ୍ରତିଦିନ ଅନ୍ୟ ଗାଈମାନଙ୍କ ସହ ଜଙ୍ଗଲକୁ ଘାସ ଚରିବାକୁ ଯାଉଥିଲା ଏବଂ ସନ୍ଧ୍ୟା ହେଲେ ନିଜ ବାଛୁରୀ ପାଖକୁ ଫେରିଆସୁଥିଲା। ଦିନେ ଘାସ ଚରୁ ଚରୁ ବଉଳା ଅନ୍ୟମାନଙ୍କଠାରୁ ଅଲଗା ହୋଇ ଜଙ୍ଗଲର ଗଭୀର ଭିତରକୁ ଚାଲିଗଲା। ସେଠାରେ ଏକ ଭୟଙ୍କର ବାଘ ସହ ତାର ଭେଟ ହେଲା। ବାଘଟି ବହୁତ ଭୋକିଲା ଥିଲା ଏବଂ ବଉଳାକୁ ଦେଖି ସେ ଖୁସି ହୋଇଗଲା। ବାଘ ଗର୍ଜନ କରି କହିଲା, ଆଜି ମତେ ବହୁତ ବଢିଆ ଆହାର ମିଳିଗଲା। ମୁଁ ତତେ ଖାଇବି। ବଉଳା ଡରିଗଲା ସତ, କିନ୍ତୁ ସେ ତାର ଛୋଟ ବାଛୁରୀ କଥା ଭାବି ବାଘକୁ ବିନତି ହେ କରି ବାଘ କହିଲା, ମାମୁଁ, ଆପଣ ମତେ ନିଶ୍ଚୟ ଖାଆନ୍ତୁ। କିନ୍ତୁ ମୋର ଗୋଟିଏ ଛୋଟ ବାଛୁରୀ ଘରେ ଅଛି। ସେ ଏ ପର୍ଯ୍ୟନ୍ତ କିଛି ଖାଇନି। ମତେ ଅନୁମତି ଦିଅନ୍ତୁ। ମୁଁ ଯାଇ ତାକୁ ଥରେ କ୍ଷୀର ପିଆଇ ଦେଇ ଆସିବି। ତାପରେ ମୁଁ ନିଜେ ଆପଣଙ୍କ ପାଖକୁ ଫେରି ଆସିବି। ବାଘ ପ୍ରଥମେ ବିଶ୍ୱାସ କଲାନି, କିନ୍ତୁ ବଉଳାର ଆଖିର ଲୁହ ଏବଂ ସତ୍ୟ କଥା ଶୁଣି ସେ ତାକୁ ଯିବାକୁ ଅନୁମତି ଦେଲା। ବଉଳା ଘରକୁ ଫେରି ବାଛୁରୀକୁ ସବୁ କଥା କହିଲା। ବାଛୁରୀଟି କାନ୍ଦିବାକୁ ଲାଗିଲା, କିନ୍ତୁ ବଉଳା ତାକୁ ବୁଝାଇଲା ଯେ ସତ୍ୟ ହିଁ ସବୁଠାରୁ ବଡ଼ ଧର୍ମ। ବାଛୁରୀକୁ କ୍ଷୀର ପିଆଇ ଏବଂ ଅନ୍ୟ ଗାଈମାନଙ୍କୁ ତାର ଯତ୍ନ ନେବାକୁ କହି ବଉଳା ପୁଣି ସେହି ଜଙ୍ଗଲକୁ ଫେରିଗଲା। ବଉଳାକୁ ପୁଣି ଥରେ ନିଜ ପାଖରେ ଦେଖି ବାଘ ଆଶ୍ଚର୍ଯ୍ୟ ହୋଇଗଲା। ବଉଳାର ସତ୍ୟବାଦିତା ଦେଖି ବାଘର ହୃଦୟ ତରଳିଗଲା। ସେ ବଉଳାକୁ କହିଲା, ତୁ ବହୁତ ମହାନ ଗାଈ। ମୁଁ ତତେ ଖାଇ ପାପ କରିବି ନାହିଁ। ତୁ ତୋ ବାଛୁରୀ ପାଖକୁ ଫେରିଯା।